ଓଲାରୁ ଓହ୍ଲେଇଲି କିଡ୍ ସ୍କୋୟାର୍ରେ, ସେଇଠୁ ଗୋଟେ ଶେୟାର୍ ଅଟୋରେ ମୁଁ ଜୟଦେବ ବିହାର ଯାଉଥିଲି। ନାଲକୋ ଛକରେ ଗୋଟେ ପିଲାଟେ ପଚାରିଲା ଅଟୋବାଲାକୁ ଜୟଦେବ ବିହାର ଯିବେ, ସେ ହଁ କହିଲା। ତାପରେ ଆଉ ଅଟୋବାଲା ଦେଖିନି କି ସେ ପିଲାଟା ବସିଛି କି ନାହିଁ, ସେ ଚଲାଇବା ଷ୍ଟାର୍ଟ କଲା। ସେତେବେଳେ ପିଲାଟା ମୋ ହାତରୁ ଫୋନ୍ଟା ନେଇକି ଦୌଡ଼ିକି ପଳାଇଲା ସେ ଭିତରେ ଗୋଟେ ଗଳି ଭିତରକୁ। ତ ଅଟୋବାଲା ଆଉ ଦେଖିନି ସେ ଗାଡ଼ି ଚଲାଉଛି, ମୁଁ ସେ ଚାଲନ୍ତ ଅଟୋରୁ ଡେଇଁକି ତା ପଛରେ ଗୋଡ଼େଇଲି। ଫର୍ଚୁନେଟଲି ତା'ର ବାଇକ୍ ଷ୍ଟାର୍ଟ ହେଲାନି ଆଣ୍ଡ ମୁଁ ସେତେବେଳେ ତା ପାଖେ ଯାଇ ପହଞ୍ଚିଯାଇଥିଲି। ତ ସେ ଯେତେବେଳେ ଆଗକୁ ଦୌଡ଼ିବାକୁ ଟ୍ରାଏ କଲା, ମୁଁ ତା ପାଖକୁ ଯାଇ ତା ଗୋଟେ ଗୋଇଠା ମାରିଲି, ସେ ତଳେ ପଡ଼ିଲା, ମୋ ଫୋନ୍ ଭାଙ୍ଗିଲା। ତାପରେ ମୁଁ ତା କଲର୍ରୁ ଧରିକି ଉଠାଇଲା ବେଳକୁ ପବ୍ଲିକ୍ ଆସିଯାଇଥିଲା, ପବ୍ଲିକ୍ ତାକୁ ବାଡ଼ିଆପିଟା କଲା। ତାପରେ ଟ୍ରାଫିକ୍ ପୋଲିସ୍ ଗୋଟେ ଲେଡ଼ି ଥିଲେ, ତାଙ୍କୁ ଜଣାହେଲା, ସିଏ PCR ଡାକିଲେ। ମୁଁ ମୋର ଗୋଟେ ଭାଇଙ୍କୁ କଲ୍ କଲି, ଆମେ PCR ସହିତ ଚନ୍ଦ୍ରଶେଖରପୁର ଥାନାକୁ ଗଲୁ, ସେଠି କମ୍ପ୍ଲେଣ୍ଟ ଲେଖାଇଲୁ। ସେଠି ଜଣାପଡ଼ିଲା କି ତାକୁ 6 ମାସ ହେଲା ପୋଲିସ ଖୋଜୁଥିଲା, ସେ ବହୁତ ଲୋକଙ୍କ ସୁନା ଚେନ୍ ୱାଲେଟ୍ ଇଏ ସିଏ ନେଇକି ଫେରାର ଥିଲା। ସେଠି ତା'ର ଆଉ ଗୋଟେ ବି ସାଙ୍ଗଟେ ଥିଲା ଯେ ବାଇକ୍ ଉପରେ ବସିଥିଲା, ବଟ୍ ସିଏ ସେଇଠୁ ପଳାଇଲା ଦୌଡ଼ିକି। ସେଠି କମ୍ପ୍ଲେଣ୍ଟ ଲେଖାଇଲୁ, ACP ସହିତ ମିଟିଂ କଲୁ, ଘରକୁ ଆସିଲି। ଏଇଟା ଛୋଟବେଳଠୁ ମୁଁ ଦେଖି ଦେଖି ଶୁଣି ଶୁଣି ଘର ଭିତରେ ଘର ବାହାରେ ଆସୁଛି କି ମୁଁ ଝିଅ ପିଲାଟା, ମୁଁ ନମ୍ର ହେବା କଥା, ମୁଁ ୱିକ୍ ହେବା କଥା। ତ ମୋର ଭିତରେ ସେ ପର୍ସନାଲିଟି ବିଲ୍ଡଅପ୍ ହେଇଛି କି ମୁଁ ସମସ୍ତଙ୍କୁ ଶୋ କରିବି ମୁଁ କେଉଁ ପୁଅଠାରୁ କମ୍ ନୁହଁ। ତ ଛୋଟବେଳଠୁ ଏମିତି ଯେବେ ବି ମୋ ୱିଲ୍ରେ ଯେତିକି ଥାଏ କାହାକୁ ଯଦି ହେଲ୍ପ କରିହେବ ଏଫେର କିଛି କରିହେବ ମୁଁ ସେଇଟା କରେ। ତ ସେଦିନ ବି ମୁଁ ଏତିକି ଜାଣିଥିଲି ମୋତେ ମୋ ଫୋନ୍ଟା ୱାପସ୍ ଆଣିବାର ଅଛି, ସିଏ ଏଇନା ବାଇକ୍ରେ ଦୌଡ଼ୁ କି କାର୍ରେ ଦୌଡ଼ୁ କି ଚାଲିକି ଯାଉ, ମୋତେ ବସ୍ ତା ପଛରେ ଗୋଡ଼େଇକି ଆଣିବାର ଅଛି। ତ ସେତେବେଳେ ଆଉ କିଛି ଭାବିଲେନି, ଦେଖିଲି ଫୋନ୍ ନେଲା, ମୁଁ ବସ୍ ଡେଇଁକି ତା ପଛରେ ଦୌଡ଼ିଲି। କହିପାରିବେ ଅଛି, ସେମାନେ ସବୁ ଛୋଟବେଳୁ ଭାଇଚାରା ଆଉ ବହୁତ ସାହସୀ ଇଏ ମାନେ ଦିଅନ୍ତି, ପୁଅ ହଉ କି ଝିଅ ହଉ।